ଅପା ତୁ ଏଇ କାମ କରିବୁ ବୋଲି ମୁଁ ତତେ ପାଠ ପଢଉଛି। ମୁଁ ବର ଘରେ କାମ କରି ରକ୍ତକୁ ପାଣି କରି ତତେ ପାଠ ପଢଉଛି। ତୁ ଏଇ କାମ କରିବୁ ବୋଲି। ଅପା ଆଜି କିଛି କାମ ନାହିଁ, କଲେଜ ଛୁଟି, ଭାବିଲି କିଛି ପଇସା ମିଳି ଯାଇଥାନ୍ତା। ଆରେ ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା। ଶେଷରେ ତୁ ଆସି ଅଇଠା ପ୍ଲେଟ ଗୋଟଉଛୁ। ଏଇଥିପାଇଁ ମୁଁ ତତେ ପାଠ ପଢଉଛି। ଅପା ତୁ ଏମିତି ରାଗିନା, ତୁ ରାଗିଲେ ମୁଁ ଜମା ଶୋଇପାରିବିନି, ଜମା ଶୋଇପାରିବିନି ଅପା ଜମା। କିଛି କହନା ମତେ। ତତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ତତେ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ ବୋଲି। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ। ତୁ ଦେଖିବୁ ଅପା, ଦିନେ ନିଶ୍ଚୟ ମୁଁ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ଆରେ ତୁ ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ। ତୁ ତ ଖାଲି ଆମମାନଙ୍କ କଥା ଚିନ୍ତା କରୁଛୁ, ତୋ ନିଜ କଥା ତୁ କେବେ ଚିନ୍ତା କରିବୁ? ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିଲ ବୋଲି ଜାଣିବି, ସେଇଦିନ ଏ ଦୁନିଆର ସବୁଠାରୁ ବଡ ଖୁସି ମୁଁ ପାଇଯିବି। ତମ ଭାଇ ଭଉଣୀଙ୍କ ଖୁସି ଠାରୁ ମୋ ପାଇଁ ବଡ ଖୁସି ଆଉ କିଛି ନାହିଁ। ଏ ଚନ୍ଦନ, ତୁମ ମୁଣ୍ଡ ଛୁଇଁ କହ, ଆଉ କେବେ ବି